ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦେବସ୍ନାନ ପୂର୍ଣ୍ଣିମା, ଏହାକୁ ଜ୍ୟେଷ୍ଠ ପୂର୍ଣ୍ଣିମା କୁହାଯାଏ। ଆଜି ଦିନରେ ପ୍ରଭୁ ଜଗନ୍ନାଥ କ'ଣ କରନ୍ତି? 108 ଗରା ପାଣିରେ ଗାଧେଇନ୍ତି। ଯେହେତୁ ତାଙ୍କୁ ଏତେ ଗୁଳୁଗୁଳି, ଏତେ ଗରମ ଲାଗୁଥିଲା, ତ ଆଜି ଦିନରେ ସେ 108 ଗରା ପାଣିରେ ଗାଧାନ୍ତି। ସୁନା କୂଅରୁ ପାଣି ଆସେ ତାଙ୍କ ପାଇଁ ଗାଧେଇବା ପାଇଁ। ଆଉ ଗୋଟେ କଥା ଅଛି ଯେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆମ ଓଡ଼ିଆ ଘରମାନଙ୍କରେ ବଡ଼ ପୁଅ ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠା ହୁଏ, କ୍ଷୀରି ହୁଏ, ସବୁକିଛି ହୁଏ। ତେଣୁକରି ସାଙ୍ଗମାନେ, ଆଜି ପୁରୀରେ ବହୁତ ଜୋରସୋରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଆଉ ଆରମ୍ଭ ହୋଇଛି। ଆଉ ଆଜି ନେମାଳରେ ମଧ୍ୟ ବହୁତ ଭିଡ଼। ପ୍ରଭୁ ସେଠିକି ଆସନ୍ତି। ତ ମୁଁ ତ ଆଜି ଯାଇପାରିନି, ଯେହେତୁ ଆମର ଶାଶୁଘର ବର୍ଷିକିଆ ଯାଇନି, ତ ଆମେ ଯାଇପାରିବୁନି। ତ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଆଜି 108 ଗରା ପାଣିରେ ଗାଧେଇବେ। ଗାଧେଇ ସାରିକି ତାଙ୍କୁ ଜ୍ୱର ହେଇଯିବ। ଯେତେବେଳେ ଜ୍ୱର ହେଇଯିବ, ପ୍ରଭୁ ଶୋଇଲେ। ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଧରାପୃଷ୍ଠରେ ମାନବୀୟ ଲୀଳା। ଆମେ ଯେମିତି ମନୁଷ୍ୟ, ଆମର ନିତ୍ୟକାନ୍ତି ଯେମିତି ଆମେ କରୁ, ପ୍ରଭୁଙ୍କର ମଧ୍ୟ ସେମିତି ପାଳିତ ହୁଏ। ପ୍ରଭୁ ବହୁତ ବ୍ୟସ୍ତ ହୋଇ ପଡ଼ିବେ। କହିବେ, ଯେତେବେଳେ ରଥଯାତ୍ରା ବେଳେ, ଶ୍ରୀଗୁଣ୍ଡିଚା ବେଳେ ପ୍ରଭୁ କହିବେ, "ମୁଁ ଏତେ ଦିନ ଶୋଇପଡ଼ିଲି, ମୋ ଭକ୍ତମାନେ ତ ମୋତେ ବହୁତ ଖୋଜୁଥିବେ। ତ ମୁଁ ସେମାନଙ୍କୁ ଦେଖା କରିବା ପାଇଁ, ସେମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ ପ୍ରଭୁ ରଥରେ ବସିକି ଆମ ପାଖକୁ ଚାଲି ଆସନ୍ତି।" ତ ଆପଣମାନେ ଜାଣିଛନ୍ତି ଯେ ସବୁବେଳେ ଆପଣମାନେ ଯାଆନ୍ତି ପ୍ରଭୁଙ୍କ ପାଖକୁ ଗୁହାରି କରିବାକୁ, କିନ୍ତୁ ରଥଯାତ୍ରା ବେଳେ ଆମ ପ୍ରଭୁ, ଯିଏକି ନିଜେ ଭକ୍ତର ଦୁଃଖ ଲାଘବ କରିବା ପାଇଁ ଆମ ପାଖକୁ ପଳେଇ ଆସନ୍ତି। ପ୍ରଭୁ ଇଏ ହେଉଛନ୍ତି ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।